राज्य सरकारंक पूर्त विभाग फळकरे बनानगत त्रुटि नीलाद्री विहार रे हर्षइकार देबे ना दीर्घइकार एभळी एक दृश्य देखिबाकु मिलिछि भुवनेश्वर रो नीलाद्री विहार अंचल रे जहाकु नै द्वंद्वरे रहिछन्ति भुवनेश्वर रो नीलाद्री विहार बासिंदा। नीलाद्री विहार सेक्टर 3 रे जेउ बोर्ड लागिछि सेठि नीलाद्री रे हर्षइकार दिया जाइथिबा बेले सेक्टर 4 रे दीर्घइकार दिया जाइछि। स्थानीय बासिंदा पूर्वरु नीलाद्री विहार को दीर्घइकार लेखि आसुछन्ति तेणु एथिरे खूब शीघ्र संशोधन करबा पई दाबी जणाइछन्ति। मैडम आम तो ये रहीबार 5 वर्ष हो जाए 5 वर्ष लाइन देखु सहीटा तो भूलटा एपर्त तो करेक्शन हो पारे कि बहुत लोग असुविधा पड़ुं बहुत बाट भी जाऊँच जो मैंने इंग्लीश भी पाठ पढ़ी पार ना ओडिया भी बोर्ड में लिखा है ठीक से लोक मैंने डाउट करम मानक पचार बाट देखा से जाऊँ बहुत लोक मैंने दिनक 100-150-200 लोक भी डेली आसिक आम बोर्ड पढ़ुं कि पढ़ी जान पार ना जो मैंने बाहर आस ସେମାନେ ଆସିକି ଆମମାନଙ୍କୁ ପଚାରିକି ହିଁ ଯାଉଛନ୍ତି। ବୋର୍ଡ କୌଣସି କାର୍ଯ୍ୟ ମାନେ କାର୍ଯ୍ୟ ପାଇଁ ଲାଗିଛି କିନ୍ତୁ କୌଣସି କାର୍ଯ୍ୟ ଦେଉନାହିଁ। ସବୁ ସ୍ପେଲିଂ ଦେଖନ୍ତୁ ଆପଣ ଭୁଲ ଥିବ ଲିଖିବା ଭୁଲ ଆକ୍ଚୁଆଲି ଆମେ ଦେଖୁଛୁ ଆମେ ଜାଣିପାରୁଛେ କାରଣ ଆମେ ବି ଜାଣୁଛେ ଏଠି ଦୀର୍ଘ ଲେଖାଇଛି ଏଠି ହସିକାଲ ଲେଖାଇଛି ପିଲା ଯେତେବେଳେ ବି ପଚାରୁଛନ୍ତି ତାଙ୍କୁ ଆମେ କରେକ୍ସନ୍ କରିବା କଥା। ତାପରେ ଯେଉଁଟା ଫ୍ଲେକ୍ସ ଯେଉଁ ଲେଖୁଛନ୍ତି ତାଙ୍କୁ ଲେଖିକି ଦେବା କଥା ଯେ ଆକ୍ଚୁଆଲି ଏଇଟା ଦୀର୍ଘକାର ଲାଗିବ କି ହସିକାର ଲାଗିବ କି କ'ଣ ଲାଗିବ କାରଣ ସେମାନେ ବି ସେଇଟା ଜାଣିବା କଥା। ସରକାର ତ ନିହାତି ଧ୍ୟାନ ଦେବା ଦରକାର କାରଣ ଯେହେତୁ ତାଙ୍କର କର୍ତ୍ତବ୍ୟ ସେ ଯେଉଁ କହୁଛନ୍ତି ଆମେ ଓଡ଼ିଆ ଭାଷାକୁ ଆମ ଭାଷା ବୋଲିକା ପରିଚୟ ଦେବା ସେ ଦେଇପାରୁନାହାନ୍ତି ସରକାର ଅଫିସରେ ଏପର୍ଯ୍ୟନ୍ତ ଓଡ଼ିଆରେ ବି ଠିକରେ ଲେଖା ହେଉନି କିଛି ସେଇପାଇଁ ତ ନିହାତି ତାଙ୍କର କର୍ତ୍ତବ୍ୟ। ଖାଲି ଫଳକରେ ଓଡ଼ିଆ ଲେଖାରେ ଭୁଲ ଅଛି ତା ନୁହେଁ, ବରଂ ଇଂରାଜୀରେ ଲେଖାଯାଇଥିବା ନୀଳାଦ୍ରୀ ବିହାର ମଧ୍ୟ ଭୁଲ ରହିଛି। ଗୋଟିଏ ନୁହେଁ ଅନେକ ନାମ ଫଳକରେ ରହିଛି ଭୁଲ, ଯାହା ସରକାରଙ୍କ ଭାଷା ପ୍ରୀତିକୁ ଦର୍ଶାଉଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ସେଇଟା ଓଡ଼ିଆ ଭାଷାର ଗୋଟେ ବିକୃତ କରାଯାଉଛି ନା ଏଭଳି ଭାବରେ ସରକାର ଏଠିକି ଟିକେ ଯତ୍ନ ନେବା କଥା କାରଣ ଲୋକଙ୍କ ଭିତରେ ଗୋଟେ ଭାଷାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିବା ଠିକ ନୁହେଁ। ତାପରେ ଯେଉଁମାନେ ସରକାରୀ କର୍ମଚାରୀ ଏଗୁଡାକ କରୁଛନ୍ତି ସେ ତାଙ୍କ ମନ ଇଚ୍ଛା କରୁଛନ୍ତି, ଲୋକ ଅଭିଯୋଗ କଲେ ବି ସେ ଶୁଣୁନାହାନ୍ତି ନା, ତେଣୁ ସରକାର ଏଥିରୁ ମାନେ ଭାଷା ଯେହେତୁ ଭାଷା ପ୍ରସଙ୍ଗ ଏଇଟା ଆଉ ଲୋକଙ୍କର ଗୋଟେ ଭାବନାର ଉପରେ ଗୋଟେ ଇଏ ଆସୁଛି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ଫଳକରେ ଥିବା ଏଭଳି ଭୁଲ କେବେ ସଂଶୋଧନ ହେଉଛି ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗସ ଡଟ୍ ଇନ୍।